ରାଧେ ରାଧେ ସାଙ୍ଗମାନେ, ଆମେ ପୂର୍ବ ଅଧ୍ୟାୟରେ ଜାଣିଲେ ଦେବୀ ଅମ୍ବାଙ୍କୁ ଭୀଷ୍ମ ମୁକ୍ତ କରିଦେଇଥିଲେ ସେ ମହାରାଜା ଶାଲ୍ବଙ୍କୁ ବିବାହ କରି ଆନନ୍ଦରେ ରହିବା ପାଇଁ, ଖୁସିରେ ରହିବା ପାଇଁ। କିନ୍ତୁ ଯେତେବେଳେ ଦେବୀ ଅମ୍ବା ମହାରାଜା ଶାଲ୍ବଙ୍କ ପାଖକୁ ବିବାହ କରିବା ପାଇଁ ଯାଇଥିଲେ, ଠିକ୍ ସେହି ସମୟରେ ମହାରାଜା ଶାଲ୍ବ ତାଙ୍କୁ ଅପମାନିତ କରି ଫେରେଇ ଦେଇଥିଲେ। ସେ ଦେବୀ ଅମ୍ବାଙ୍କୁ ଗୋଟିଏ ଜିନିଷ ସହିତ ତୁଳନା କରି, ଭୀଷ୍ମ ଜିତିଥିବା ଜିନିଷ ସହିତ ତୁଳନା କରିଥିଲେ, ଯାହାକି ଦେବୀ ଅମ୍ବାଙ୍କର ଆତ୍ମସମ୍ମାନ ଉପରେ ଆଘାତ ହେଇଥିଲା। ଯାହା ଫଳରେ ଦେବୀ ଅମ୍ବା ପୁଣି ଯାଇଥିଲେ ନ୍ୟାୟ ପାଇଁ ହସ୍ତିନାପୁରକୁ। ସେଠାରେ ଯେତେବେଳେ ସେ ନ୍ୟାୟ ପାଇଁ ପିତାମହ ଭୀଷ୍ମଙ୍କୁ କହିଥିଲେ, ଠିକ୍ ସେହି ସମୟରେ ପିତାମହ ଭୀଷ୍ମ, ରାଜଦରବାରରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ ଶୁଣିଲେ। ସେଠାରେ ଦେବୀ ଅମ୍ବା କହିଲେ, ଆଜି ଯଦି ମୋତେ ଗୋଟେ ଜିନିଷ ସହିତ ତୁଳନା କରାଯାଇଛି, କେବଳ ସେଇଟା ଆପଣଙ୍କ ପାଇଁ। ଆପଣ ମୋତେ ଜିତିଛନ୍ତି, ତେଣୁ ମୁଁ ଯଦି ବିବାହ କରିବି, କେବଳ ଆପଣଙ୍କୁ ବିବାହ କରିବି। ଏ କଥା ଶୁଣି ଭୀଷ୍ମ ତାଙ୍କୁ ହାତ ଯୋଡ଼ି କହିଥିଲେ, ଦେବୀ, ମୁଁ ବ୍ରହ୍ମଚର୍ଯ୍ୟ, ଆଜୀବନ ବ୍ରହ୍ମଚର୍ଯ୍ୟ ରହିବାର ପ୍ରଣ ନେଇଛି, ତେଣୁ ମୁଁ ବିବାହ କରିପାରିବି ନାହିଁ। ଦେବୀ ଅମ୍ବାଙ୍କ କଥାରୁ ଲାଗୁଥିଲା ସେ ନ୍ୟାୟ ଅପେକ୍ଷା ପ୍ରତିଶୋଧ ଚାହୁଁଥିଲେ, କାରଣ ସେ ଯାହା ଚାହୁଁଥିଲେ ସେଇଟା ତାଙ୍କୁ ପାଇନଥିଲେ। ଆମେ ଯେତେବେଳେ କୌଣସି ଜିନିଷ ପ୍ରତି ଆସକ୍ତ ହୁଅନ୍ତି ବା କୌଣସି ଜିନିଷକୁ ଇଚ୍ଛା କରନ୍ତି, ଯେତେବେଳେ ଆମେ ସେ ଜିନିଷକୁ ପାଇପାରନ୍ତିନି, ସେତେବେଳେ ଆମ ମନରେ କ୍ରୋଧ ଜାତ ହୁଏ। ଯାହା ପାଇଁ ଆମେ ବିଫଳ ହୋଇଛନ୍ତି, ତାଙ୍କ ପ୍ରତି ଆମ ମନରେ ହିଂସା, ଦ୍ୱେଷ ଜାତ ହୋଇଥାଏ। ଏଠାରେ ଦେବୀ ଅମ୍ବା ପ୍ରତିଶୋଧ ପରାୟଣ ଥିଲେ ଏବଂ ନ୍ୟାୟ ମଧ୍ୟ ମାଗୁଥିଲେ। ସେ କହିଲେ, ଯଦି ଆପଣ ମୋତେ ନ୍ୟାୟ ନ ଦେବେ, ତାହେଲେ ମୁଁ ଆର୍ଯ୍ୟବ୍ରତରେ ସବୁ ରାଜାମାନଙ୍କ ପାଖକୁ ଯିବି, ତାଙ୍କୁ ଆଣି ଏଠାରେ ଆପଣଙ୍କ ପାଖରେ ଠିଆ କରେଇବି ଏବଂ ନ୍ୟାୟ ମାଗିବି। ସେତେବେଳେ ସତ୍ୟବତୀ କହିଥିଲେ, ଭୀଷ୍ମଙ୍କ ସାମ୍ନାରେ କିଏ ବି ଠିଆ ହେବେ ନାହିଁ, ନା ତାଙ୍କ ବିରୋଧରେ କିଏ ଠିଆ ହେବେ। ସତ୍ୟବତୀ କହିଥିଲେ, ତମେ ଯଦି ବିବାହ କରିବାକୁ ଚାହୁଁଛ, ତମେ ବିଚିତ୍ର ବୀରଙ୍କୁ ବିବାହ କରିପାରିବ। କିନ୍ତୁ ଦେବୀ ଅମ୍ବା ତାଙ୍କର ନିଷ୍ପତ୍ତିରେ ଅଟଳ ଥିଲେ, ମୁଁ ଯଦି ବିବାହ କରିବି, କେବଳ ଭୀଷ୍ମଙ୍କୁ ବିବାହ କରିବି, କାରଣ ସେ ହିଁ ମୋତେ ଜିତିକି ଆଣିଛନ୍ତି। ଦେବୀ ଅମ୍ବାଙ୍କର ଏମିତି ଅବସ୍ଥା ଦେଖି ଭୀଷ୍ମ ତାଙ୍କୁ କହିଲେ, ଆର୍ଯ୍ୟବ୍ରତରେ କେହି ବି ମୋ ବିରୋଧରେ ଠିଆ ହେବେ ନାହିଁ, ତେଣୁ ଆପଣ ଯଦି ଯାଉଛନ୍ତି, ପରଶୁରାମଙ୍କ ପାଖକୁ ଯାଆନ୍ତୁ। ସେ ମୋର ପ୍ରଭୁ, ସେ ମୋର ଗୁରୁ। ଯଦି ଆପଣଙ୍କୁ କିଏ ନ୍ୟାୟ ଦେଇପାରିବ, କେବଳ ମୋର ଗୁରୁ ପ୍ରଭୁ ପରଶୁରାମ ଦେଇପାରିବେ। ଆପଣ ତାଙ୍କ ପାଖକୁ ଯାଆନ୍ତୁ। ତାପରେ ଦେବୀ ଅମ୍ବା ପ୍ରଭୁ ପରଶୁରାମଙ୍କ ପାଖକୁ ଯାଇଥିଲେ ନ୍ୟାୟ ଭିକ୍ଷା କରି। ଯେତେବେଳେ ଦେବୀ ଅମ୍ବା ପ୍ରଭୁ ପରଶୁରାମଙ୍କ ପାଖରେ କହିଲେ କି ମୋ ପ୍ରତି ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦିଅନ୍ତୁ, ଠିକ୍ ସେହି ସମୟରେ ପ୍ରଭୁ ପରଶୁରାମ କହିଲେ, ତମେ ହସ୍ତିନାପୁରର ଥିବା ମୋର ଶିଷ୍ୟଙ୍କ ପାଖକୁ ଯାଅ, ସେ ତମକୁ ନ୍ୟାୟ ଦେବେ। ଠିକ୍ ସେହି ସମୟରେ ଦେବୀ ଅମ୍ବା କହିଲେ, ଯଦି ଆପଣଙ୍କ ଶିଷ୍ୟ ହିଁ ମୋ ପ୍ରତି ଅନ୍ୟାୟ କରିଛନ୍ତି, ତାହେଲେ ମୁଁ କାହା ପାଖକୁ ଯିବି ପ୍ରଭୁ? ଏ କଥା ଶୁଣି ପରଶୁରାମ ତାଙ୍କର କଥାକୁ କାଟି କହିଲେ, ମୋର ଶିଷ୍ୟ କେବେ ବି ଅନ୍ୟାୟ କରିପାରିବନି, ତମେ ଫେରିଯାଅ। ୟା ପରେ ଦେବୀ ଅମ୍ବା ପୁଣି ଫେରିଥିଲେ ହସ୍ତିନାପୁରକୁ। ଏହା ମଧ୍ୟରେ ବହୁତ ସମୟ ବିତି ଯାଇଥିଲା। ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ଘଟିଥିଲା ଏବଂ ଦେବୀ ଅମ୍ବିକା, ଅମ୍ବାଳିକା ତାଙ୍କ ଭିତରୁ କେହି ବି ମା ହୋଇନଥିଲେ କି ତାଙ୍କ ବଂଶ ରକ୍ଷା କରିବା ପାଇଁ ଯୋଗ୍ୟ ହେଇନଥିଲେ। ହସ୍ତିନାପୁରର ଏମିତି ଅବସ୍ଥା ଦେଖି ଏହାପରେ କ'ଣ ଘଟିଥିଲା? ତାଙ୍କର ବଂଶ କ'ଣ ଆଗକୁ ବଢ଼ିଥିଲା? ଯଦି ବଢ଼ିଥିଲା, କେମିତି? ଦେବୀ ଅମ୍ବା କ'ଣ କଲେ? ଏହାର ଉତ୍ତର ଜାଣିବା ଆମେ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି। ରାଧେ ରାଧେ।